ଜିତିବି ମୁଁ, ଏଇ କଥାକୁ ନିଜେ ନିଜକୁ ପ୍ରତିଜ୍ଞା କର। ଯେତିକି ଚିନ୍ତା କରୁଛ ତାଠାରୁ ଅଧିକ ପରିଶ୍ରମ କର। ଭାଗ୍ୟ ତୁମ ଉପରେ ରାଗିଯାଉ, କିନ୍ତୁ ତୁମର ସାହସକୁ କେବେ ବି ଭାଙ୍ଗିବାକୁ ଦିଅନି। ଆଉ ନିଜର ଲକ୍ଷ୍ୟକୁ ସବୁବେଳେ ମଜବୁତ କର। ଆମେ କେବେ ନା କେବେ ଏମିତି ପରିସ୍ଥିତିରେ ପଡ଼ିଯାଉ, ସେତେବେଳେ ବୁଝିପାରି ନଥାଉ କି ଆମେ କଣ କରିବା ଉଚିତ। ଗୋଟେ ଘନ କୁହୁଡ଼ି ଭଳି ସମସ୍ୟା ଗୁଡ଼ିକ ଦେଖାଯାଏ, ବାହାରକୁ ବାହାରିବାର କିଛି ବି ରାସ୍ତା ଦେଖାଯାଏ ନାହିଁ। କିନ୍ତୁ ବାହାରିବାକୁ ତ ପଡ଼ିବ ନା, ପାଦ ତ ଆଗକୁ ବଢ଼ାଇବାକୁ ହବ, ସାହସ ତ ରଖିବାକୁ ପଡ଼ିବ, ଆଉ ନିଜ ଉପରେ ଭରସା ରଖିବାକୁ ପଡ଼ିବ। କାରଣ ଯେ ଆମ ନିଜ ଉପରେ ଆମର ଭରସା ଅଛି, ଛେଳି ହାତୁଡ଼ିରେ ପାହାଡ଼କୁ ଭାଙ୍ଗି ପାରିବା ଦଶରଥ ମାଝୀଙ୍କ ଭଳିଆ। ଗୋଟେ ଛୋଟିଆ ଷ୍ଟୋରି ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ନମସ୍କାର ବନ୍ଧୁ, ମୁଁ ପ୍ରଦୀପ କୁମାର ଦାସ, ଓଡ଼ିଆ ଆଣ୍ଡ ହିନ୍ଦୀ ମୋଟିଭେସନାଲ ସ୍ପିକର। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟୋରିଟି ଆରମ୍ଭ କରିବା। ଗୋଟେ ଦିନର କଥା, ଜଣେ ଲୋକ ଗୋଟେ ପାର୍କରେ ଉଦାସ, ନିରାଶ, ହତାଶ ହୋଇ ବସିଥିଲା। ସେ ଉପରକୁ ଶାନ୍ତ ଥିଲା, କିନ୍ତୁ ଭିତରେ କିଛି ନା କିଛି ଚିନ୍ତା କରୁଥିଲା। ଗୋଟେ ପରେ ଗୋଟେ ମନରେ ବିଚାର ଆସୁଥିଲା କି କରଜ କେମିତି ସୁଝିବି, ମୁଁ ତ ଦେବାଳିଆ ହୋଇଯିବି, ମୋର ପିଲାଛୁଆ, ମୋ ଘରର ଅବସ୍ଥା କଣ ପରିସ୍ଥିତି ହେବ, ଏବେ ସବୁ ଶେଷ ହୋଇଯିବ। କେବଳ ଗୋଟିଏ ହିଁ ରାସ୍ତା ଅଛି, ସେ ହେଲା ସୁଇସାଇଡ। ସେ ଭାବୁଥିଲା କି ପଛରୁ ଗୋଟେ ହାତ ଆସୁଛି, ଗୋଟେ ବୃଦ୍ଧ ବୟସର ହାତ। ସେ ପଛକୁ ଅନେଇ ଦେଖିଲା, ଆଉ ସେ ବୃଦ୍ଧ ଲୋକଟି ତାକୁ ପଚାରିଲେ, କଣ ହେଲା, କାହିଁକି ଏତେ ବ୍ୟସ୍ତ ଅଛ, କଣ ମୁଁ ତୁମର କିଛି ସାହାଯ୍ୟ କରିପାରିବି? ଏବେ ସେ ଲୋକ ଜଣକ କହିଲା, କେହି ମୋର ସାହାଯ୍ୟ କରିପାରିବେନି, କେବଳ ସୁଇସାଇଡକୁ ଛାଡ଼ିଦେଲେ। ବୃଦ୍ଧ ବ୍ୟକ୍ତି ଜଣକ ପୁଣି କୁହନ୍ତି, ଆରେ ଏମିତି ବି କଣ ହୋଇଛି, ମତେ କୁହ, ମୁଁ ତମର ସାହାଯ୍ୟ କରିବି। ଏବେ ସେଇ ଲୋକ ଜଣକ ଟିକେ ମନ ଦୁଃଖରେ କହିଲେ, ଆପଣ ମୋର ସାହାଯ୍ୟ କରିବେ? ମତେ 5 ଲକ୍ଷ ଡଲାର ଦରକାର, ଆପଣ ଦେବେ? ମୁଁ କହିଥିଲି ନା, କେହି ବି ମୋର ସାହାଯ୍ୟ କରିପାରିବେନି। ଏବେ ସେ ବୃଦ୍ଧ ବ୍ୟକ୍ତି ଜଣକ ବହୁତ ଜୋରରେ ହସିବାକୁ ଲାଗିଲେ ଆଉ କହିଲେ, ଓ, ଏଇ କଥା ପାଇଁ ତୁମେ ସୁଇସାଇଡ କରିବାକୁ ଚିନ୍ତା କରୁଛ? ଏହା କହି ସେ ବୃଦ୍ଧ ବ୍ୟକ୍ତି ଜଣକ ଚେକ୍ ବୁକ୍ କାଢିଲେ ଆଉ 5 ଲକ୍ଷ ଡଲାର ଚେକ୍ ବନେଇ ସେ ବ୍ୟକ୍ତିକୁ ଦେଲେ। ଆଉ ଦେବା ସମୟରେ କହିଲେ ଯେ ଏହାକୁ ରଖ ଆଉ ଏଥିରେ ନିଜର କରଜ ସୁଝିଦେବ, ଆଉ ଠିକ ଗୋଟେ ବର୍ଷ ପରେ ମତେ ମୋ ଟଙ୍କା ଫେରାଇ ଦେବ। ମୋର ନାଁ ଜନ୍ ଡିରୋଗାଫେଲ। ମୋର ନାଁ ତ ଶୁଣିଥିବ ତୁମେ। ଜନ୍ ଡିରୋଗାଫିଲର ସେତେବେଳେ ଦୁନିଆର ସବୁଠାରୁ ଧନୀ ଥିଲେ। ସେ ଲୋକ ଜଣକ ଧ୍ୟାନର ସହିତ ଦେଖିଲେ, ସେ ସତରେ ଜନ୍ ଡିରୋଗା ଫେଲର ହିଁ ଥିଲେ। ଜନ୍ ଡିରୋଗା ଫେଲର ସେଠାରୁ ଚେକ୍ ଦେଇ ଚାଲିଗଲେ। କରଜରେ ଥିବା ବ୍ୟକ୍ତି ଜଣକ ଏହା ଭାବି ଆଶ୍ଚର୍ଯ୍ୟ ହୋଇଗଲା କି କିଛି ସମୟ ପୂର୍ବରୁ ମୋ ଜୀବନରେ ଏତେ ଅସୁବିଧା ଥିଲା ଯେ ମୁଁ ସୁଇସାଇଡ କରିବାକୁ ଚିନ୍ତା କରୁଥିଲି, ଆଉ ଗୋଟେ ଝଟକାରେ ମୋ ଜୀବନରେ ଥିବା ସବୁ ଅସୁବିଧାର ସମାଧାନ ହୋଇଗଲା। ସେ ଛିଡା ହୋଇଥିଲା ଆଉ ଚେକ୍ ତାର ହାତରେ ଥିଲା। ଅଚାନକ ତା ମନରେ ଗୋଟେ ବିଚାର ଆସିଲା କି ଗୋଟେ ବ୍ୟକ୍ତି ଯିଏ ମତେ ଜାଣି ନାହିଁ, ମୋ ଉପରେ ଏତେ ଭରସା କରି ମତେ 5 ଲକ୍ଷ ଡଲାର ଚେକ୍ ଦେଇ ଚାଲିଗଲା। ଯଦି ଜଣେ ଅପରିଚିତ ବ୍ୟକ୍ତି ମୋ ଉପରେ ଏତେ ଭରସା କରିପାରିଲା, ତାହେଲେ ମୁଁ ମୋ ଉପରେ କଣ ଟିକେ ଭରସା କରିପାରିବିନି? ଆଉ ସେଇ ଲୋକ ଜଣକୁ ଘରକୁ ଗଲା ଆଉ ସେ ଚେକ୍ ବୁକ୍ କୁ ସମ୍ଭାଳି କରି ରଖିଲା। ତାପରେ ନିଜେ ନିଜକୁ ଶପଥ କଲା କି ସେ ବହୁତ ପରିଶ୍ରମ କରିବ, ଜି ଜାନ୍ ଲଗେଇ ଦବ ଆଉ ନିଜର କରଜ ସୁଝିବ। ଆଉ ଯଦି ସେ ଏମିତି ନ କରିପାରିଲା, ତେବେ ଯାଇ ସେ ଚେକ୍ ର ବ୍ୟବହାର କରିବ। ବାସ୍, ପୁଣି କଣ ହେଲା ନା 3 ମାସ ପୂର୍ବରୁ ହିଁ ସେ ବ୍ୟକ୍ତି ନିଜର ସବୁ କରଜ ସୁଝିଦେଲା ଆଉ ନିଜ ବ୍ୟବସାୟକୁ ଆରମ୍ଭ କରିଦେଲା। ଏବେ ସେ ସେଇ ଦିନକୁ ଅପେକ୍ଷା କରିଥିଲା, ଯେଉଁ ଦିନ ଜନ୍ ଡିରୋଗା ଫେଲର ତାକୁ ଦେଖା କରିବାକୁ କହିଥିଲେ। ଠିକ ଗୋଟେ ବର୍ଷ ପରେ ସେ ପୁଣି ସେଇ ପାର୍କକୁ ଗଲା ଆଉ ଜନ୍ ଡିରୋଗା ଫେଲରଙ୍କୁ ଅପେକ୍ଷା କଲା। ସେ ଦେଖିଲା ଜନ୍ ଡିରୋଗା ଫେଲର ତାର ସାମ୍ନାକୁ ହିଁ ଆସୁଛନ୍ତି। ସେ ବ୍ୟକ୍ତି ଜଣକ ଦୌଡ଼ି କରି ତାଙ୍କ ପାଖକୁ ଗଲା ଆଉ କହିଲା, ଜାଣିଛନ୍ତି ଆପଣ କି କଣ ହେଲା ମୋ ସାଥିରେ? ମୁଁ ବହୁତ ପରିଶ୍ରମ କଲି, ସବୁ କରଜ ସୁଝିଦେଲି, ମୁଁ ଆପଣଙ୍କର ଚେକ୍ ବି ବ୍ୟବହାର କରିନି। ବ୍ୟକ୍ତି ଜଣକ ନିଜ କଥା ଶେଷ କରୁଥିଲେ ଆଉ ଦେଖିଲେ ପଛରୁ ଦୁଇଟି ନର୍ସ ଆସି ସେଇ ବୃଦ୍ଧ ବ୍ୟକ୍ତିଙ୍କୁ ନେଇଗଲେ। ସେ ବ୍ୟକ୍ତି ଜଣକ ଡରିଯାଇ କହିଲେ, କଣ ହେଲା ଜନ୍ ଡିରୋଗା ଫେଲରଙ୍କର? ଆପଣ ତାଙ୍କୁ କୁଆଡେ ନେଇ ଯାଉଛନ୍ତି? ତାଙ୍କ କଥା ଉପରେ ଜଣେ ନର୍ସ କହିଲା, ଓହୋ, ଏଇ ଆପଣଙ୍କୁ ଚେକ୍ ଦେଇଛି। ପାର୍କର ସେ ବାଡକୁ ବା ସେ କାନ୍ଥକୁ ଦେଖୁଛ? ସେ ହେଉଛି ପାଗଳଖାନା ଆଉ ଇଏ ଗୋଟେ ପାଗଳ, ଗଲା ମାସେ ଆଡମିଟ ହୋଇଛି। ଆର ମୁହଁ ଜନ୍ ଡିରୋଗା ଫେଲରଙ୍କ ଭଳି ଆଉ ଏଇ ସବୁବେଳେ ଏଇ ପାର୍କକୁ ଦୌଡ଼ି ଆସେ ଆଉ ନିଜକୁ ଜନ୍ ଡିରୋଗା ଫେଲର କହିଥାଏ ଆଉ ଚେକ୍ ବାଣ୍ଟିଥାଏ। ଏହା ଶୁଣି ସେଇ ବ୍ୟକ୍ତି ଜଣକ ସେଠାରେ ହିଁ ଶୂନ୍ୟ ହୋଇଗଲେ ଆଉ ଚେକ୍ ହାତ ଧରି ଚିନ୍ତା କଲେ, ସେ ଏଇ 5 ଲକ୍ଷ ଡଲାର ତ କେବେ ନଥିଲା ମୋ ପାଖରେ, ତାହେଲେ କଣ ଥିଲା? ମୋ ପାଖରେ ବନ୍ଧୁ ଆପଣ ବୁଝି ସାରିଥିବେ କି କଣ ଥିଲା। ତାଙ୍କ ପାଖରେ ସେ ହେଲା ତାଙ୍କର ବିଶ୍ୱାସ ଆଉ ଭରସା। ସେ ତାଙ୍କ ନିଜ ଉପରେ ଭରସା କଲେ ଆଉ ସେ ସମସ୍ୟାର ଗଭୀର କୁହୁଡ଼ି ଭାଙ୍ଗିଗଲା ଆଉ ଏବେ ପୁରା ସଫା ହୋଇଗଲା। ମନେ ରଖନ୍ତୁ, ଯଦି ଆମ ନିଜ ଉପରେ ଆମର ଭରସା ବା ବିଶ୍ୱାସ ଅଛି, ତାହେଲେ ଦୁଇ ଗୋଡ଼ କଟିଗଲା ପରେ ବି ପୂର୍ଣ୍ଣିମା ସିଂଙ୍କ ଭଳିଆ ପର୍ବତ ଚଢ଼ିପାରିବା, ଅନ୍ଧ ହେଲା ପରେ ବି ହେଲେନ କିଲରଙ୍କ ଭଳି ବିଶ୍ୱ ପ୍ରସିଦ୍ଧ ହେଇପାରିବା। ବାସ୍ ଭରସା ରଖନ୍ତୁ ନିଜ ଉପରେ। କେହି ଜଣେ କହିଥିଲେ, ଜିତିବା ପାଇଁ ସାହସ ଦରକାର, ଆତ୍ମବିଶ୍ୱାସ ଶରୀରରେ ବହୁତ ଦରକାର। ଏଇ ଆକାଶ ବି ଆସିବ ମାଟି ତଳକୁ। ବାସ୍ ଜୀବନର ଲକ୍ଷ୍ୟରେ ଜିତିବା ପାଇଁ ଆତ୍ମବିଶ୍ୱାସ ଦରକାର। ଆପଣ ଏଇ କାହାଣୀରୁ କଣ ମେସେଜ ପାଇଲେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳିଆ ପ୍ରେରଣାଦାୟକ ମୋଟିଭେସନ ଭିଡିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।